ବିଜେଡି ଫୋକସରେ ମଧ୍ୟ ଭୁବନେଶ୍ୱର ଏଥର ମଧ୍ୟ ଭୁବନେଶ୍ୱରରେ ଅନନ୍ତ ଜେନା ବୁନୁଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବିଜେଡି ଆଗକୁ ହେବାକୁ ଥିବା 24 ସାଧାରଣ ନିର୍ବାଚନରେ ଏକ ନୂଆ ସମୀକରଣ ଦେଖିବାକୁ ମିଳିଛି ପ୍ରତି ଥର ଭଳି ଚଳିତ ବର୍ଷ ମଧ୍ୟ ଫୋକସରେ ରହିଛି ମଧ୍ୟ ଭୁବନେଶ୍ୱର ଯାହାକୁ ନେଇ ସାଧାରଣରେ ଚାଲିଛି ଚର୍ଚ୍ଚା ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀଙ୍କୁ ନେଇ ସମସ୍ତ ରାଜନୈତିକ ଦଳର ସମୀକରଣ ପରେ ହୋଇଛନ୍ତି ପ୍ରାର୍ଥୀ ଚୟନ ବିଜେପିରୁ ଜଗା ପ୍ରଧାନଙ୍କୁ ଟିକେଟ୍ ମିଳିଥିବା ବେଳେ ବିଜେଡି ସୁପ୍ରିମୋ ପୁନର୍ବାର ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରିଛନ୍ତି ଫଳରେ ଏଥର ଲଢ଼େଇ ଜୋରଦାର ହେବ ବୋଲି ରାଜନୈତିକ ମହଲରେ ହେଉଛି ଆଲୋଚନା ଅନ୍ୟପକ୍ଷେ ଯଦି ଅନନ୍ତ ନାରାୟଣ ଜେନାଙ୍କ ରାଜନୈତିକ କ୍ୟାରିୟର ଉପରେ ବିଶ୍ଳେଷଣ କରିବା ତେବେ ସେ ଜଣେ କର୍ପୋରେଟର ହିସାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏହାପରେ ସେ ମେୟର ଭାବରେ କ୍ରମାଗତ ଦୁଇଥର କାର୍ଯ୍ୟଭାର ତୁଲାଇଥିଲେ ଫଳରେ ବିଜେଡି ତାଙ୍କ ଉପରେ ଭରସା କରି 2019 ମସିହାରେ ମଧ୍ୟ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବା ପାଇଁ ଦେଇଥିଲେ ଟିକେଟ୍ ଆଉ ନିର୍ବାଚନରେ ଜଗା ପ୍ରଧାନଙ୍କୁ 11,442 ଭୋଟରେ ପଛରେ ପକାଇ ମଧ୍ୟ ଭୁବନେଶ୍ୱରରେ ବାଜିଥିଲା ଶୁଭଶଙ୍ଖ ତେଣୁ ବିଜେଡି ସୁପ୍ରିମୋ 24 ନିର୍ବାଚନରେ ମଧ୍ୟ ପୁନର୍ବାର ଅନନ୍ତ ଜେନାଙ୍କ ଉପରେ ଆସ୍ଥା ପ୍ରକଟ କରି ମାରିଛନ୍ତି ମୋହର ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତି ବେଶ୍ ଉଷ୍ମ ରହିଛି ନେତାମାନଙ୍କ ଦଳବଦଳ ରାଜନୀତିର ଗଣିତକୁ ସମ୍ପୂର୍ଣ୍ଣ ଭୁଲ କରିଦେଉଛି ଫଳରେ ସତ୍ତାର ସତରଞ୍ଜରେ କିଏ କେଉଁ ଗୋଟି ଚଳାଉଛି ତାକୁ ନେଇ ଚିନ୍ତାରେ ଜନତା ତେବେ ଆଗକୁ ଦେଖିବାକୁ ବାକି ରହିଲା ଚଳିତ ନିର୍ବାଚନରେ ପ୍ରକୃତ ଜନମତ କାହା ସପକ୍ଷରେ ମିଳୁଛି ବ୍ୟୁରୋ ରିପୋର୍ଟ ସନ୍ଷ୍ଟାର ଟିଭି ହ୍ୟାଲୋ 10th ଏକ୍ଜାମିନର୍ସ ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ କଲ୍ 9438782020